ହ୍ୟାଲୋ ପିଲାମାନେ, କାଲି ଆମେ ପଢ଼ିଥିଲେ ନୂଆଖାଇ ବିଷୟ, ଯେଉଁଟାକି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ଏଇ ବିଷୟଟି କାଲି ଆମେ ପଢ଼ିଥିଲେ। ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଯେଉଁ ପିଲାମାନେ ଆଗ ଭିଡ଼ିଓ ଦେଖିନା, ପ୍ରଥମେ ଯାଇକି ସେଟାକୁ ଦେଖିନିଅ, ନହେଲେ ଏ କୋଶ୍ଚିନ୍ ଆନ୍ସର୍ଟି ବୁଝିପାରିବନି, ଯାହାଫଳରେ କି ମନେ ରହିବ ନାହିଁ। ସେଇ ଭିଡ଼ିଓର ଲିଙ୍କ କମେଣ୍ଟ ବକ୍ସ ଓ ଡେସ୍କ୍ରିପସନ୍ରେ ଲିଙ୍କ ଅଛି। ଯାହା ଯେଉଁମାନେ ଦେଖିନ, ଜଲ୍ଦି ଯାଅ ଓ ସେ ଭିଡ଼ିଓକୁ ୱାଚ୍ କଲା ପରେ ତାପରେ ଏ ଭିଡ଼ିଓକୁ ଆସି ଦେଖିନେବ। ବହୁତ ବଢ଼ିଆରେ ଏକ୍ସପ୍ଲାନେସନ୍ ହେଇଛି, ଦେଖିବାକୁ ବୁଝିବାକୁ ଚେଷ୍ଟା କର। ଆଉ ବେଶୀ କଥାବାର୍ତ୍ତା କରିବା ନାହିଁ, ସିଧା ଅଭ୍ୟାସକୁ ଯିବା ଓ କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କରେ ଦେଇଛି, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଆନ୍ସର୍, ଜଞ୍ଜାଳମୟ ବିଷାଦଗ୍ରସ୍ତ ଜୀବନକୁ ନିରସତା ଓ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବଟି ପାଳନ କରିଥାଉ। ଏହା ଥିଲା ଗୋଟେ ଯାହା ଲେଖିଥିଲି, ସେଟାକୁ ମୁଁ ଦେଖେଇଲି। ତାପରେ ମୁଁ ଏଟାକୁ ଭଲରେ ଏକ୍ସପ୍ଲେନେସନ୍ କରୁଛି। ତମେ ବୁଝିଲେ ବୁଝିପାରିବ, ମନେ ରହିବ, ନହେଲେ ମନେ ରହିପାରିବନି। ସେମିତି ଖାଲି ଶୁଣୁଥିବ, ଲେଖିଥିବ। ଭଲକିନି ଶୁଣ। ଜଞ୍ଜାଳମୟ ବିଷାଦଗ୍ରସ୍ତ ଜୀବନର ନିରସତା, ଯେତେବେଳେ ଆମେ ଯେତେବେଳେ ପରିବାରରେ ଥାଉ, ବହୁତ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ଟିକେ ସୁଖ ପାଇବା ପାଇଁ, ନିରସତା ମାନେ ହେଲା ସୁଖ ଟିକେ ପାଇବା ପାଇଁ ଓ କ୍ଳାନ୍ତି ଦୂର କରିବା ପାଇଁ, ଆମେ ସୁନ୍ଦର ସରସ ସୁନ୍ଦର କରିବା ପାଇଁ ଏ ପର୍ବ ପାଳନ କରିଥାଉ। ଆମ ଜୀବନରେ ବହୁତ ଟେନସନ୍ ଥାଏ, ସେଇଆକୁ ଦୂର କରିବା ପାଇଁ ଆମେ ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମ ଟେନସନ୍ଟା ଦୂରୀଭୂତ ହୋଇଥାଏ। ତାପରେ ଯିବା ଖ ନମ୍ବରକୁ। ନୂଆଖାଇ ପର୍ବ କେଉଁ ଦିନ ପାଳନ କରାଯାଇଥାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ତାପରେ ଗ ନମ୍ବରକୁ ଯିବା। ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନଦାତା ବିନାଶକ ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା ପାଳନ କରାଯାଇଥାଏ। ନୂଆଖାଇ ପୂର୍ବ ଦିନ ଆମର ଗଣେଶ ପୂଜା ହୋଇଥାଏ। ଆମେମାନେ ବହି ବସେଇଥାଉ। ସେଦିନ ଆଉ ଆମର ପାଠ ପଢ଼ା ନଥାଏ। ସେଦିନ ଆମେ ଟିକେ ବୁଲାବୁଲି କରୁ, ଖେଳୁ ବୁଲୁ ଏଇ। ତାପରେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଆନ୍ସର୍, ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। 1 ନମ୍ବର, ଏ ପର୍ବର ବିଶେଷତ୍ୱ କ'ଣ? ଏ ପର୍ବର ବିଶେଷତ୍ୱ ହେଲା, ଏହା ସାଧାରଣ ଜନସାଧାରଣଙ୍କୁ ସାମାଜିକ ବନ୍ଧନରେ ଗୁରୁ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଆମେମାନେ ଯେତେବେଳେ ସାଙ୍ଗ ହେଇକି ଥାଉ, ସେତେବେଳେ ଆମର ଶକ୍ତିଶାଳୀ ଥାଉ। କିନ୍ତୁ ଯେତେବେଳେ ଜଣେ ହେଇଯାଉ, ଯଦି ତୁମକୁ ଗୋଟେ କ'ଣ ଗୋଟେ ହେଉଛି, ସେଇଟା ଆମର ଶକ୍ତି କମିଯାଉଛି। ସାଙ୍ଗ ହେଲେ एकता में बल है। हिंदी में सुने होगे, ହିନ୍ଦୀରେ ବି ତୁମେ ଶୁଣିଥିବ, ଏକତାରେ ବଳ ଅଛି। ତାପରେ 2 ନମ୍ବରକୁ ଯିବା। 1 ନମ୍ବର ପିଲାମାନେ ଲେଖିଦେଲ? ତାପରେ ଆମେ 2 ନମ୍ବରଟି କରିବା। 2 ନମ୍ବର ବିପରୀତ ଶବ୍ଦ ଦେଇଛି, ଯେମିତି ସରସର ନିରସ, ନୂଆ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତର ଅସୀମ, ଦରିଦ୍ରର ଧନୀ। ସେଇଭଳିଆ ଆହୁରି ମଧ୍ୟ ପ୍ରତିଶବ୍ଦ ଅଛି। ମୁଁ ତୁମକୁ ପଛରେ ତୁମକୁ କହିଦେଉଛି। ମୁଁ ଫଟୋ ଉଠେଇକି ପଠେଇମି। ଯେତେବେଳେ ତୁମର 1000 ସବସ୍କ୍ରାଇବର ହେଇଯିବ, କମ୍ୟୁନିଟି ପୋଷ୍ଟ ଦେଲେ ତୁମେ ତୁମର ଘୋଷିକି ମୋତେ ଦେବା କଥା। ତାପରେ ଆମେ 3 ନମ୍ବରକୁ ଯିବା ଓ 3 ନମ୍ବରଟି କରିବା। ଯଦି ତୁମେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ ଆଉ ଲାଇକ୍ କରିନା, ତାମାନେ ତୁମକୁ ଭଲ ଲାଗୁଛି ବୋଲି ଦେଖୁଛ। ତୁମେ ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼େଇ ଚାଲ। ତାପରେ 3 ନମ୍ବର କରିବା। 3 ନମ୍ବର ଦେଇଛି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ। ଯେମିତି ସ୍ତ୍ରୀଲିଙ୍ଗ ମାନେ ହେଲା ଝିଅ ଲିଙ୍ଗ ଆଉ ପୁଲ୍ଲିଙ୍ଗ ମାନେ ହେଲା ପୁଅମାନେ। ଯେମିତି ଦେଇଛି ନରର ନାରୀ, ବୁଢ଼ା ବୁଢ଼ୀ, ଇଷ୍ଟଦେବୀ ଇଷ୍ଟଦେବ, ବୋହୂ ପୁଅ, ପିତୃ ମାତୃ ଇତ୍ୟାଦି ଇତ୍ୟାଦି ଦେଇଛି। ବହୁତ ଗୁଡ଼ିଏ ବି ଅଛି। ମୁଁ ତୁମକୁ ଯେତେବେଳେ ତୁମେ 1000 ସବସ୍କ୍ରାଇବର ଆଗେ କର, ତାପରେ ଯାଇକି ମୁଁ କମ୍ୟୁନିଟି ପୋଷ୍ଟ ତୁମକୁ ବହୁତ ଜିନିଷ ଦେଇପାରିବି। ତାପରେ ଚାଲ 4 ନମ୍ବର କରିବା। 4 ନମ୍ବର ଦେଇଛି, ଠିକ୍ ବନାନ ବାଛି ଲେଖ। ଯେମିତି ସରସ ଦେଇଛି ଚାରି ପ୍ରକାର, ତା ଦେହରୁ ଠିକ୍ ୱାର୍ଡ଼ ହେଲା ସ ଦନ୍ତେଶ ର ଫେର ଦନ୍ତେଶ, ସେଇଟା ହେଲା ତାର ଠିକ୍ ୱାର୍ଡ଼। ତାପରେ ସେକେଣ୍ଡରେ ଦେଇଛି ସୀମିତ। ସୀମିତର ଠିକ୍ ୱାର୍ଡ଼ ହେଉଛି ସରି ଦୀର୍ଘଇକାର ମରେ ହର୍ଷଇକାର ତ, ସୀମିତ। ତାପରେ ଦେଇଛି ଉତ୍ସାହ, ଓ ଦନ୍ତେଶ୍ୱରେ ଆକାର ହ, ଉତ୍ସାହ। ତାପରେ ଦେଇଛି ସାମଗ୍ରୀ। ସାମଗ୍ରୀର ଠିକ୍ ୱାର୍ଡ଼ ହେଉଛି ସରେ ଆକାର ମ ଗରେ ର ଫଳା ଦୀର୍ଘଇକାର, ସେଇଟା ହେଲା ସାମଗ୍ରୀର ଠିକ୍ ୱାର୍ଡ଼। ତାପରେ ହେଲା ଭ୍ରାତୃତ୍ୱ। ଭ୍ରାତୃତ୍ୱର ହେଲା ଭରେ ର ଫଳା ଆକାର, ତରେ ରୁ ଫଳା, ତରେ ଜ୍ୟ ଫଳା, ହେଲା ଭ୍ରାତୃତ୍ୱ। ଚାଲ 5 ନମ୍ବର କରିବା। ତାପରକୁ ଯିବା। 5 ନମ୍ବର ଦେଇଛି ଗୋଟେ ଉଦାହରଣ, ଚାଲ ସେଟାକୁ ପଢ଼ିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା, ଖେଳୁଛନ୍ତି ହେଉଛି କ୍ରିୟା। ସେହିଭଳି ତଳ ବାକ୍ୟରେ କର୍ତ୍ତା ଚାରିପଟେ ଗୋଲ ବୁଲାଅ ଓ କ୍ରିୟାପଦ ଚାରିପଟେ ଗାର ଦିଅ। ତାପର ବାକ୍ୟ ଆମେ ଦେଖିବା ଓ କରିବା। ଝିଅ ବୋହୂମାନେ ଘରଦ୍ୱାର ସଜାସଜି କରୁଛନ୍ତି। ଏହାର ଉତ୍ତର ହେବ, ସ୍କ୍ରିନରେ ଦେଖିପାରୁଥିବେ, ଏଠାରେ ଝିଅ ବୋହୂ ହେଲା କର୍ତ୍ତା ଓ ସଜାଡ଼ନ୍ତି ହେଲା କ୍ରିୟା। ତାପରେ ଖ ନମ୍ବର, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ଏଠାରେ ମୁଁ ହେଉଛି କର୍ତ୍ତା, ଖାଇବାକୁ ଗଲି ହେଲା କ୍ରିୟାପଦ। ଚପଳା କାଲି ନୟାଗଡ଼କୁ ଫେରିବ। ଏଠି ଚପଳା ହେଉଛି କର୍ତ୍ତା, ଫେରିବ ହେଉଛି କ୍ରିୟାପଦ। ତୁମେମାନେ କାଲି ସମୟ ନଷ୍ଟ କରୁଛ। ତୁମେମାନେ ହେଲା କର୍ତ୍ତା, ନଷ୍ଟ କରୁଛ ହେଲା କ୍ରିୟାପଦ। ଅଳସୁଆ ଦୁଃଖ ପାଏ। ଏଠି ଅଳସୁଆ ହେଲା କର୍ତ୍ତା, ପାଏ ହେଲା କ୍ରିୟା। ଏଠି ଥିଲା ବହୁତ ବଢ଼ିଆ କୋଶ୍ଚିନ୍ ଥିଲା, ତୁମେମାନେ ବି ଦେଖିଥିବ, ଏନ୍ଜୟ କରିଥିବ। ତାପରେ 6 ନମ୍ବରକୁ ଯିବା, 6 ନମ୍ବର କରିବା। ତାପରେ ଆମେ 6 ନମ୍ବର କରିବା। 6 ନମ୍ବର କ ଦେଇଛି, ପୁଅ ଝିଅ ପାଠ ପଢ଼ିଲେ ଘର ଓ ଦେଶର ମଙ୍ଗଳ କରିବେ। ଏଠାରେ ଏହା ବୁଝାଇଛି କି ଯେମିତି ରାମ ଖେଳୁଛି, ରାମ ଖେଳୁଛି ଜାଗାରେ ଯଦି ଆମେ ସେ ଖେଳୁଛି ଲେଖିଦେବା, କିଛି ବି ପରିବର୍ତ୍ତନ ହେବନି। ସେଭଳିଆ କ ନମ୍ବରରେ ଦେଇଛି, ପୁଅ ଝିଅ ପାଠ ପଢ଼ିଲେ ଘର ଓ ଦେଶର ମଙ୍ଗଳ ହେବ। ଏଠାରେ ସେମାନେ ବସେଇ ଦେଲେ ସେ ପୁଅ ଝିଅକୁ ହିଁ ବୁଝାଉଛି, ସେଇଟା ଏଥିରେ କହିଛି। ତାପରେ ଖ ନମ୍ବର ଦେଇଛି, ମୋତେ ଓ ମୋ ସାଙ୍ଗକୁ ପୁରସ୍କାର ମିଳିଲା। ସେଟା କ'ଣ ବସିବ ନା ଆମ୍ଭମାନଙ୍କୁ ପୁରସ୍କାର ମିଳିଲା, ଏଇଟା ବସିଲେ ପୁରା ଠିକ୍ ହେଉଛି ନା। ତାପରେ ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତାଙ୍କର ବଗିଚାଟି ଖୁବ୍ ସୁନ୍ଦର ହୋଇଛି, ଏଇଟା ପୁରା ଭଲ ଶୁଭୁଛି ଓ ବଢ଼ିଆ ଲାଗୁଛି। ତାପରେ ଯିବା ଘ ନମ୍ବରକୁ। ଘ ନମ୍ବର ଦେଇଛି, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଏଠାରେ କ'ଣ ବସିବ ପିଲାମାନେ? ଏଇଟା ସେମାନଙ୍କର ବସିବ। ନୂଆଖାଇ ସେମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଏଇଟା ସେମାନଙ୍କ ବସିଲା ବେଳକୁ ସେଇଭଳିଆ ଶୁଭୁଛି, ଯେମିତି କୃଷକ ଲେଖିଲା ବେଳକୁ ଶୁଭୁଛି ସେଇଭଳିଆ ଶୁଭୁଛି। ତାପରେ ଯିବା ଆମର 7 ନମ୍ବର କୋଶ୍ଚିନ୍କୁ ଓ ସେଠି କରିବା 7 ନମ୍ବର। ଭଲ ପିଲାମାନେ, 7 ନମ୍ବରରେ ଦେଇଛି କି ଏ ଯେଉଁ ବାକ୍ୟରେ ଅବ୍ୟୟ ପଦକୁ ବାଛିକି ଲେଖିବା ପାଇଁ। ପ୍ରଥମ ଦେଇଛି, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଇଟା ହେଲା କିନ୍ତୁ ହେଲା ଅବ୍ୟୟ ପଦ। ତାପରେ ଖ ନମ୍ବର ଦେଖିବା। ଖ ନମ୍ବର ଦେଇଛି, ବୃକ୍ଷଲତା ତ ଆମର ବନ୍ଧୁ। ଏଠାରେ ତ ହେଲା ଅବ୍ୟୟ ପଦ। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର ଦେଇଛି, ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ଏଠାରେ ବରଂ ହେଲା ଅବ୍ୟୟ ପଦ। ତାପରେ ଘ ନମ୍ବର ଦେଖିବା। ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠାରେ ତଥାପି ହେଉଛି ଅବ୍ୟୟ ପଦ। ତାପରେ ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ଏଠାରେ ପୁଣି ହେଉଛି ଅବ୍ୟୟ ପଦ। ତାପରେ କରିବା 8 ନମ୍ବର। ତାପରେ 8 ନମ୍ବର କରିବା। 8 ନମ୍ବର କ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘର ଦ୍ୱାର ଲିପାପୋଛା, ଘରେ ବ୍ୟବହାର ସାମଗ୍ରୀକୁ ସଫା, ଦୋକାନ ବଜାରକୁ ପୂଜା ସାମଗ୍ରୀ କିଣାକିଣି ଇତ୍ୟାଦି ନିଜର ପ୍ରସ୍ତୁତ କରନ୍ତି। ତାପରେ ଦେଖିବା ଗ ନମ୍ବର। ଘ ନମ୍ବର ଦେଇଛି, ନୂଆଖାଇ ଜୁହାର କିଏ କାହାକୁ କହନ୍ତି? ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କହନ୍ତି। ଘ ନମ୍ବର, ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନୂଆଖାଇ ସାରିଲା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ଗୁରୁଜନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଙ ନମ୍ବର, ତୁମେ ଜାଣିଥିବା ଗୋଟିଏ କେତୋଟି ପର୍ବପର୍ବାଣୀର ନାମ ଲେଖ। ରଜ, ଗଣେଶ ପୂଜା, ଦଶହରା, ସରସ୍ୱତୀ ପୂଜା, ଦୋଳ ଉତ୍ସବ, ଚିତ୍ର ପର୍ବ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତାପରେ ଦେଖିବା, ତାପରେ ଯିବା 9 ନମ୍ବରକୁ। 9 ନମ୍ବର ଦେଇଛି ଗୋଟେ ସରଳାର୍ଥ, ଏଥିରେ ନଥାଏ, ମାନେ ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ନୂଆଖାଇ ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନ ଆନନ୍ଦ ଓ ଉତ୍ସାହ ବଢ଼ିଥାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ଗୃହକୁ ପହଞ୍ଚନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିକ୍ଷା ଦିଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରି। ଏଥିରେ ଜାତି ଜାତି ଓ ଉଚ୍ଚ ନୀଚ ଭେଦଭାବ ନଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ। 10 ନମ୍ବର ଦେଇଛି, କେଉଁ ଦିନ କେଉଁ ପର୍ବ ପାଳନ କରାଯାଏ? ଇଦୁଲ ଫିତର ପାଳନ କରାଯାଏ ରମଜାନ ସରିବା ପରଦିନ। ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି କି ଉଦ୍ଦୀପନାର ଅର୍ଥ ଯେଉଁଟା ଠିକ୍, ସେଇଟାକୁ ବାଛିକି ଲେଖିବା ପାଇଁ। ଉଦ୍ଦୀପନା ଅର୍ଥ ଉତ୍ସାହ, ପରମ୍ପରା ଅର୍ଥ ପ୍ରଥା, ସମ୍ପ୍ରଦାନ ଅର୍ଥ ଗୋଷ୍ଠୀ, ତାପରେ ବିବାଦ ଅର୍ଥ ଦୁଃଖ, ବିଷାଦ ଅର୍ଥ ଦୁଃଖ। ଏହା ଥିଲା 11 ନମ୍ବର। ତାପରେ ଦେଖିବା 12 ନମ୍ବର। ତାପରେ ଦେଖିବା 12 ନମ୍ବର। 12 ନମ୍ବର ଦେଇଛି ରାଗ ରୁଷା ଲଗେଇ ବାକ୍ୟ ଗଠନ କରିବା ପାଇଁ। କୃଷ୍ଣଙ୍କର ରାଗ ରୁଷା ଦେଖି ଯଶୋଦା ଦୁଃଖ କରିଥିଲେ। ବାଦ ବିବାଦ, ସାଙ୍ଗସାଥି ମଧ୍ୟରେ ବାଦ ବିବାଦ କରିବା ଭୁଲ ନୁହେଁ। ମାନ ଅଭିମାନ, ମାନ ଅଭିମାନ ନଥିଲେ ଜୀବନ ନିରସ ଲାଗେ। ଭେଦଭାବ, ମହାତ୍ମା ଗାନ୍ଧୀ ଭେଦଭାବ ବିଚାର କରୁନଥିଲେ। ଏହା ଥିଲା ଆଜିର ପାଠ, ଏଇଠି ସମାପ୍ତ ହେଉଛି।